କେମିତି କଣ କହିବେ ଆପଣ? ଏଇ ଗଣତନ୍ତ୍ରର ମହାନ ପର୍ବ ଆଜି ଭୋଟଦାନ ଦିବସରେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ସଂଖ୍ୟାଜନରେ ଦେଇକରି ବିକାଶ ଆମର ବିଜେପିକୁ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଉ। ନିଶ୍ଚିତ ଭାବରେ ସମସ୍ତେ ବିଗତ ନିର୍ବାଚନ ମଣ୍ଡଳୀ ଜନସାଧାରଣ ଉପରେ ଭରସା ଅଛି। ନିଶ୍ଚିତ ଭାବରେ ଆଜିର ବହୁତ ମତଦାନ ବିଜେପି ଉପରେ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳର ସମସ୍ତ ଯୋଜନା ଆମର ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ସେଥିପାଇଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଜନସାଧାରଣ ଉପରେ ଆଗାମୀ ଦିନରେ ଆପଣ ଭୋଟ ଦେବା ପୂର୍ବରୁ ମା ସମଲେଶ୍ୱରୀଙ୍କ ବାଜୁ ଆଶୀର୍ବାଦ ନେଇଥିଲେ କଣ କହିବେ? ବହୁତ ବାର ପୂର୍ବରୁ ମୁଁ ମା ସମଲେଶ୍ୱରୀ ଦୁର୍ଗାଙ୍କର ଆଶୀର୍ବାଦ ନେଇକରି ଆସିଥିଲି। ଆସିକି ଏକାଥରେ କେନ୍ଦ୍ରକୁ ଯାଇଥିଲି। ସମସ୍ତେ ଆସିଥିଲେ ବାସ୍ତ ଆଉ ସମସ୍ତଙ୍କର ଭିତରେ ମୋର ବର୍ଷ ଆସି ହାତୀ ବିଜୟ ହବ କି ତମର? ହ୍ୟାଟ୍ରିକ୍ ବିଜୟ ହେବ। ଗତ ଥର ଇଲେକ୍ସନ ଯାହା କରୁଥିଲା ବେଶୀ ପ୍ରକାର ଭୋଟର ମାନଙ୍କୁ କଣ କହିବେ? ସେମାନେ ମତଦାନ ହିସାବରେ ଭୋଟଦାନ କରିକିରି ନିଜ ମତ ପ୍ରକାଶ କରୁ। ବିକାଶର ସାଙ୍ଗରେ ରୁହ। ଧନ୍ୟବାଦ।